कि जब ही राम सब कहा बखानी, प्रभु पद धरी हिय अनल समानी, निज प्रतिबिंब रखित ही सीता, ते सही शील रूप सुबिनीता। ରାମଚନ୍ଦ୍ର ସବୁକିଛି ବୁଝିବା ମାତ୍ରେ ମାତା ସୀତା ପ୍ରଭୁଙ୍କ ପାଦ ହୃଦୟ ଧରି ଅଗ୍ନିରେ ପ୍ରବେଶ କଲେ। ସେ ସେଠାରେ ତାଙ୍କର ନିଜସ୍ୱ ପ୍ରତିଫଳନ ସ୍ଥାପନ କଲେ, ଯାହା ତାଙ୍କ ପରି ସମାନ ଚରିତ୍ର, ପ୍ରକୃତି ଏବଂ ସୌନ୍ଦର୍ଯ୍ୟ ଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବୁଝାଇଲେ ଯେ ତାଙ୍କୁ କିଛି ସମୟ ପାଇଁ ଜଙ୍ଗଲରେ ରହିବାକୁ ପଡ଼ିବ, ସେ ତାଙ୍କ ମନରେ ଅଗ୍ନି ଜାଳିଲେ ଏବଂ ସେଠାରେ ନିଜର ପ୍ରତିଫଳନ ଛାଡ଼ିଦେଲେ, ଅର୍ଥାତ୍ ମାୟା ସୀତା ଛାୟା ରୂପରେ। ଯେତେବେଳେ ପ୍ରକୃତ ସୀତା ଅଗ୍ନି ମଧ୍ୟରେ ସୁରକ୍ଷିତ, ବେଳେବେଳେ ସତ୍ୟ, ପ୍ରେମ ଏବଂ ପବିତ୍ରତାକୁ ରକ୍ଷା କରିବା ପାଇଁ ତ୍ୟାଗ ଏବଂ ସଂଯମ ସର୍ବୋତ୍ତମ ଉପାୟ। ଯେଉଁଠାରେ ବିଶ୍ୱାସ ଗଭୀର, ଦୂରତା ମଧ୍ୟ ଏକ ପରୀକ୍ଷା ହେଇଯାଏ, କିନ୍ତୁ ପ୍ରକୃତ ପ୍ରେମ ଅଗ୍ନିରେ ମଧ୍ୟ ସ୍ଥାୟୀ ରହେ। ଜଙ୍ଗଲ ସେଦିନ ନୀରବ ଥିଲା। ଗଛ ଲତା ଦେଇ ଏକ ହାଲକା ପବନ ସୀତାଙ୍କ କେଶରେ ବାଜୁଥିଲା। ରାମଚନ୍ଦ୍ରଙ୍କ ମୁହଁ ଗମ୍ଭୀର ଥିଲା, ଯେପରି ତାଙ୍କ ଭିତରୁ ଏକ ନିଷ୍ପତ୍ତି ବାହାରିବାକୁ ଆଗ୍ରହ ଥିଲା। ରାମଚନ୍ଦ୍ର କହିଲେ, ସୀତା, ସମୟ କଷ୍ଟକର। ରାବଣର ମାୟା ସବୁଆଡ଼େ ବ୍ୟାପି ଯାଉଛି। ମୁଁ ଜାଣେ ତାଙ୍କ ପ୍ରତାରଣାରୁ ରକ୍ଷା ପାଇବା ସହଜ ନୁହେଁ। ସୀତା ଏକ ପ୍ରେମପୂର୍ଣ୍ଣ ହସ ସହିତ କହିଲେ, ପ୍ରଭୁ, ମୁଁ ତୁମ ସହିତ ଅଛି। ତୁମେ ଯେଉଁଠାରେ ଅଛ, ଭୟ କାହିଁକି? କିନ୍ତୁ ରାମ ଜାଣିଥିଲେ ଯେ ଏଇ ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନୁହେଁ, ବରଂ ଧର୍ମ ଏବଂ ଅଧର୍ମ ମଧ୍ୟରେ ସତ୍ୟର ପରୀକ୍ଷା। ରାମଚନ୍ଦ୍ର ଆକାଶ ଆଡ଼କୁ ଚାହିଁଲେ। ତାପରେ ସୀତାଙ୍କୁ ହାତ ଧରି କହିଲେ, ସୀତା, ତୁମକୁ ଏକ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ମୋତେ କିଛି ସମୟ ପାଇଁ ତୁମେ ଛାଡ଼ିଦେବା ଆବଶ୍ୟକ। ସୀତା ଆଶ୍ଚର୍ଯ୍ୟ ହେଇଗଲେ। ପ୍ରଭୁ, ମୁଁ କ'ଣ ଭୁଲ କରିଛି? ରାମଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ନା ଜାନକୀ, ଏହା ଭୁଲ ନୁହେଁ, କିନ୍ତୁ ଏହାର ଏକ ସମାଧାନ ଅଛି। ଏହି ଯୁଦ୍ଧରେ ଛଳନାକୁ ଛଳନା ସହିତ ମୁକାବିଲା କରିବାକୁ ପଡ଼ିବ। ରାବଣ ତୁମକୁ ସ୍ପର୍ଶ କରିପାରିବ ନାହିଁ, କାରଣ ସେ ଯାହା ନେବ ତାହା ସୀତାର ପ୍ରତିଫଳନ ମାତ୍ର, ମୋର ପ୍ରକୃତ ସୀତା ନୁହେଁ। ସୀତା ବୁଝିପାରିଲେ ଏହା ବଳିଦାନ ନୁହେଁ, ବରଂ ବିଶ୍ୱାସର ଏକ ପରୀକ୍ଷା। ସେ ଅଗ୍ନି ସମ୍ମୁଖରେ ପ୍ରତିଜ୍ଞା କଲେ, ହେ ଅଗ୍ନିଦେବ, ତୁମେ ମୋର ପବିତ୍ରତାର ସାକ୍ଷୀ ହେବ। ଦୁନିଆ ଯାହା ବି କହୁ, ମୁଁ ମୋ ପ୍ରଭୁଙ୍କ ଉପରେ ମୋର ବିଶ୍ୱାସରେ ସ୍ଥିର ରହିବି। ତାଙ୍କର ଛାଇ ଅଗ୍ନି ଶିଖାରେ ଝଲସୁଥିଲା ଏବଂ ସେହି ମୁହୂର୍ତ୍ତରେ ମାୟା ସୀତା ପ୍ରକଟ ହୋଇଥିଲେ। ସେ ପ୍ରକୃତ ସୀତାଙ୍କ ପରି ଦେଖାଯାଉଥିଲେ, କିନ୍ତୁ ତାଙ୍କର କୌଣସି ନିଶ୍ୱାସ, କୌଣସି ଆତ୍ମା ନଥିଲା, କେବଳ ଏକ ପ୍ରତିଫଳନ। ରାମ ମାୟା ସୀତାଙ୍କୁ ଜଙ୍ଗଲରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକୃତ ସୀତାଙ୍କୁ ଅଗ୍ନିରେ ସୁରକ୍ଷିତ ରଖିଥିଲେ। ଦିନ ବିତିଗଲା। ରାବଣ ଆସିଲେ, ମାୟା ସୀତାଙ୍କୁ ଅପହରଣ କଲେ ଏବଂ ରାମଚନ୍ଦ୍ର ସବୁକିଛି ସହ୍ୟ କଲେ, ଯାହା ଯେକୌଣସି ମଣିଷ ପାଇଁ ଅସହ୍ୟ ଥିଲା। ଲୋକମାନେ କହିଲେ, ପ୍ରଭୁ, ଆପଣ ସୀତାଙ୍କୁ କାହିଁକି ଅଟକେଇଲେ ନାହିଁ? ରାମଚନ୍ଦ୍ର ହସିଲେ, ଯାହା ଦୃଶ୍ୟମାନ ହେଉଛି ତାହା ସତ୍ୟ ନୁହେଁ। ବେଳେବେଳେ ନୀରବତା ହେଉଛି ସର୍ବୋତ୍ତମ ଉତ୍ତର। ଯୁଦ୍ଧ ପରେ ଯେତେବେଳେ ଲଙ୍କା ଜଳିଗଲା, ରାମଚନ୍ଦ୍ର ପୁଣି ଥରେ ଅଗ୍ନିକୁ ପ୍ରତିଜ୍ଞା କଲେ, ହେ ଅଗ୍ନିଦେବ, ଏବେ ମୋର ପ୍ରକୃତ ସୀତାଙ୍କୁ ମୋତେ ଫେରାଇ ଦିଅନ୍ତୁ। ଏବଂ ଅଗ୍ନି କମିବା ପରେ ସୀତା ସେଠାରେ ଠିଆ ହୋଇଥିଲେ, ଶାନ୍ତ, ପବିତ୍ର ଏବଂ ଉଜ୍ଜ୍ୱଳ। ରାମଚନ୍ଦ୍ର ଆଗକୁ ପାଦ ଥାପି ତାଙ୍କ ପାଦ ଛୁଇଁଲେ। ସୀତା, ତୁମର ବଳିଦାନ ମୋର ବିଜୟ। ସୀତା ହସିକରି କହିଲେ, ପ୍ରଭୁ, ଯେଉଁଠାରେ ବିଶ୍ୱାସ ସତ୍ୟ, ଅଗ୍ନି ମଧ୍ୟ ସେଠି ଆଶୀର୍ବାଦ ହେଇଯାଏ। ରାମଚନ୍ଦ୍ର ଏବଂ ସୀତାଙ୍କର ଏହି କାହାଣୀ କେବଳ ପ୍ରେମ ବିଷୟରେ ନୁହେଁ, ବିଶ୍ୱାସ, ଧୈର୍ଯ୍ୟ ଏବଂ ଆତ୍ମସମ୍ମାନ ବିଷୟରେ। ଯେଉଁଠାରେ ପ୍ରେମ କେବଳ ଏକାଠି ରହିବା ନୁହେଁ, କିନ୍ତୁ କାହାର ମର୍ଯ୍ୟାଦା ରକ୍ଷା କରିବା ବିଷୟରେ ମଧ୍ୟ ହେଇଥାଏ। ଜୀବନରେ କେତେବେଳେ ଆମକୁ ଭଲ ପାଉଥିବା ବ୍ୟକ୍ତିଙ୍କ ଠାରୁ ଆମକୁ ଦୂରରେ ରହିବାକୁ ପଡ଼ିଥାଏ, କାରଣ ଆମେ ତାଙ୍କୁ ଭୁଲି ଯାଇଛୁ ବୋଲି ନୁହେଁ, କିନ୍ତୁ ସେମାନଙ୍କ ମର୍ଯ୍ୟାଦା ବଜାୟ ରଖିବା ପାଇଁ। ସତ୍ୟ ପ୍ରେମ ହେଉଛି ଯାହା ଅଗ୍ନି ପରି, ଅଗ୍ନି ସାମ୍ନାରେ ମଧ୍ୟ ଏହାର ସତ୍ୟତା ବଜାୟ ରଖେ। ରାମଚନ୍ଦ୍ର ଏବଂ ସୀତାଙ୍କ ପରି ଯଦି ବିଶ୍ୱାସ ଗଭୀର, ତେବେ ଦୂରତା ମଧ୍ୟ ସୁରକ୍ଷା ହୋଇଯାଏ ଏବଂ ତ୍ୟାଗ ଅନନ୍ତ ପ୍ରେମର ପ୍ରମୁଖ ପରିଚୟ ପାଲଟିଯାଏ। ପରସ୍ପରକୁ ହରାଇ ପ୍ରକୃତ ସମ୍ପର୍କ କେବେ ଭାଙ୍ଗିଯାଏ ନାହିଁ, ବରଂ ଅଲଗା ଥିବାବେଳେ ସେମାନେ ନିଜର ପବିତ୍ରତା ପ୍ରମାଣ କରନ୍ତି।